ହ୍ୟାଲୋ ଏଭ୍ରିୱାନ୍, ଆଶା କରୁଛି ସମସ୍ତେ ଭଲରେ ଥିବେ। ବିନା ବିଲାତିରେ ଆଜି କ'ଣ କରିବି ଭାବିଲି, ସାମ୍ନାରେ ଦେଖାଗଲା ୟେଲୋ ୟେଲୋ ଡର୍ଟି ଫେଲୋ କଖାରୁ। ତ କଖାରୁର ଆଜି ଚାରିଟା ଡିସ୍ କଲି। କଖାରୁ ଆଳୁ ଡାଲମା, କଖାରୁ ଶାଗ ଭଜା, କଖାରୁ ଫୁଲ ଛଣା, କଖାରୁ ପତ୍ର ଛଣା। ବାସ୍, ବହୁତ ସିମ୍ପଲ୍ ଆଉ ଆଫୋର୍ଡେବଲ୍। ଆ ପାଇଁ ମାଆଙ୍କୁ କହିଥିଲି ଟିକେ କଖାରୁ ଡଙ୍କ ଆଣିବ, ମା ପୁରା ବଗିଚା ଉଠେଇ ଆଣିଛନ୍ତି। ତ କଖାରୁ ନେବା। କଖାରୁ ନିଜ ପରିବାର ମେମ୍ବର ଅନୁସାରେ କାଟିବେ। ମୁଁ ଆମ ଘରେ ଚାରିଜଣ, ତେଣୁକରି ଚାରିଜଣଙ୍କ ପାଇଁ ଏତିକି ପିସ୍ ହେଇଯାଏ। କିନ୍ତୁ କାଟିଲା ବେଳକୁ ମୋର ପ୍ରାଣ ପଳେଇଲା, କାହିଁକିନା ଟିକେ ବହୁତ ବାହାରୁ ହାର୍ଡ଼ ଥାଏ, ହେଲେ ଭିତରେ ବହୁତ ସଫ୍ଟ। କେମିତି ଜାଣିଛନ୍ତି? ଆମ ଘରର ବାପାମାନଙ୍କ ପରି। ବାକି ରହିଲା କଖାରୁକୁ ମୁଁ କାଟିଲି, ବଡ଼ ବଡ଼ ଖଣ୍ଡ କଲି ଡାଲମା ପାଇଁ, ସାନ ସାନ ଖଣ୍ଡ କଲି ଭଜା ପାଇଁ। ଟିକେ କାଟିବାରେ ସମୟ ଲାଗିଲା, ହେଲେ କ'ଣ କରିବା, ଖାଇବାକୁ ତ ଇଚ୍ଛା। କଖାରୁ ପତ୍ର ସେମିତି ବାଛିଲି, ଡଙ୍କକୁ ପତ୍ର ଅଲଗା କଲି, ଡଙ୍କ ଅଲଗା କଲି। ପତ୍ର ଗରାରୁ ବଡ଼ ବଡ଼ ପତ୍ର ରଖିଲି ଛାଣିବା ପାଇଁ, ଆଉ ସାନ ସାନ ପତ୍ର ରଖିଲି ଶାଗ ଭଜା ପାଇଁ। ସେମିତି କଖାରୁ ଡଙ୍କକୁ ଟିକେ ଟାଣବାଲା ରଖିଲି ଚିଙ୍ଗୁଡ଼ି ବେସର ପାଇଁ, ସାନ ଗରାକୁ ଭାଜିଦେଲି। ଆଜି ବ୍ୟାଟର ପାଇଁ ଫାର୍ଷ୍ଟ ଗୋଟେ ବାଉଲରେ ଟିକେ ପାଣି ନେବେ, 2 ଚାମଚ ବେସନ, 2 ଚାମଚ ଚାଉଳ ଗୁଣ୍ଡ ପକାଇଲେ। କେତେ ଜଣଙ୍କ ଘରେ ଖାଲି ଚାଉଳ ଗୁଣ୍ଡରେ କରନ୍ତି, ଆଉ କେତେ ଜଣ ଖାଲି ବେସନରେ କରନ୍ତି। ମୋତେ ଦୁଇଟା ଯାକ ଭଲ ଲାଗେ କହିକି ମୁଁ ଏଥିରୁ 2 ଚାମଚ, ସେଥିରୁ 2 ଚାମଚ ଦେଇଛି। ତାପରେ ଟିକେ ଗୋଟେ ଲୁଣ ଦେବେ ନିଜ ସ୍ୱାଦ ଅନୁସାରେ, ଆଉ ଟେଷ୍ଟ ଟିକେ ବେଟର ଟେଷ୍ଟ ପାଇଁ ମୁଁ ଟିକେ ଜିରା ପକେଇଛି, ଗୋଟା ଜିରା। ଆଉ ରାଗ ଆପଣଙ୍କ ପରିବାରର ରାଗ ଅନୁସାରେ ଅର୍ ନିଜେ ଯେତେ ଖାଆନ୍ତି ରାଗ, ସେଇ ନିଜ ରାଗ ଅନୁସାରେ ଆପଣ ଦେଇପାରିବେ। ମୋର ତ ଆମ ଘରେ ଯେହେତୁ ଅଳ୍ପ ଖାଆନ୍ତି କହିକି ମୁଁ 1 ଚାମଚ ଦେଇଛି। ବାସ୍, ବ୍ୟାଟର ରେଡ଼ି କରିଦେବେ। ବେଶୀ ଗାଢ଼ ନୁହେଁ କି ବେଶୀ ପତଲା ନୁହେଁ। ଫୁଲ ଗରାକୁ ବସିକି ଭାବି ବାଛିଲି, କେତେ ଦୁଃଖ ଲାଗୁଛି, କେତେ ସୁନ୍ଦର ଦେଖାଯାଉଥିଲା, ହେଲେ କ'ଣ କରିବା, ପେଟକୁ କିଏ ବୁଝେଇବ। ଗୋଟେ ଗୋଟେ ପତ୍ର ବାଛିଦେଲି, ଧୋଇଦେଲି ଭଲରେ ସବୁ ପରିଷ୍କାର କରିକି। ଆଉ ପତ୍ର ଗରାର ପଛପଟେ ଏଇ ଯେଉଁ ଶିରା ଭଳିଆ ଥାଏ, ତାକୁ ଯଦି ଆପଣ ବ୍ୟାକୱାର୍ଡ଼ ଯିବେ, ଟାଣିଦେଲେ ସେ ବାହାରିଯାଏ। ସେଇଟା କରିଲେ କ'ଣ କି ପତ୍ରଟା ବହୁତ ସଫ୍ଟ ଲାଗେ ଖାଇବା ପାଇଁ, ଚୋବାଇବାକୁ ବି। ଏଇଟା ମୁଁ ମୋ ମାଉସୀଙ୍କଠୁ ଶିଖିଥିଲି। ବାସ୍, ଗୋଟେ ଗୋଟେ କରିକି ଆଗେ କଖାରୁ ପତ୍ରକୁ ଛାଣିଦେଲି ଅଣ୍ଟିଲ୍ ଗୋଲ୍ଡେନ୍। ତାପରେ କ'ଣ କରିବା? ହଁ, ଆମର ପ୍ରିୟ ପତ୍ର, ଏତେ ସୁନ୍ଦର ପତ୍ର ଦେଖିକି ଇଚ୍ଛା ହେଉନି ଛାଣିବା ପାଇଁ, ହେଲେ ଛାଣିଦେଲି। ଆଉ ହେଲା, କଖାରୁ ପତ୍ର ବି ଛଣା ସରିଲା। ଆଗରୁ କେବେ କରିନଥିଲି, କିନ୍ତୁ ବହୁତ ହି ଟେଷ୍ଟି ହେଇଥିଲା। ଆପଣ ନିଶ୍ଚୟ ଟ୍ରାଏ କରିବେ। ଶାଗ ଭଜା ପାଇଁ ଏଥର ସବୁ ପତ୍ରକୁ ଭଲରେ ଧୋଇ ଦେଇଥିଲି, ତାପରେ ଛୋଟ ଛୋଟ କରିକି କାଟିଦେଲି। ଆଉ କଖାରୁର ଯେଉଁ ସଫ୍ଟ ଡଙ୍କ ଗରାକୁ ନେଇଥିଲି, ତାକୁ ଭଲରେ ଟିକେ ବାଛିଲି, ବନେଇଲି। ଏଇ ଯେଉଁ ତାର ରହିଛି ମେମ୍ବ୍ରେନ୍, ତାକୁ କାଢ଼ିଦେବେ। ସେଇଟା କାଢ଼ିଲେ କ'ଣ ହୁଏ ନା ସଫ୍ଟ ଲାଗେ, ନରମ ଲାଗେ। ବାସ୍, ଗୋଟି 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 ଗୋଟି, ଓହୋ, ପୁରା ଝାଳ ବାହାରିଗଲା ସେ ଗୋଟି ଗୋଟି କଲା ବେଳକୁ। ତାକୁ କାଟିଦେବେ ଛୋଟ ଛୋଟ କରିକି, ଯେତେ ଆପଣ କ୍ୱାଣ୍ଟିଟି ନେବେ ଆପଣଙ୍କର ମେମ୍ବର ହିସାବରେ। ମୁଁ ଆମ ଘରର ମେମ୍ବର ପାଇଁ ଅଧା ରଖିଦେଇଛି, କାରଣ ବେଶୀ ହେଇଯିବ। ବାସ୍, ତାକୁ ଛୋଟ ଛୋଟ କରି କାଟିଲେ। ଭଜା ପାଇଁ ଗୋଟେ ପିଆଜକୁ ନେଇକି ତାକୁ ପୁରା ପତଲା ପତଲା କାଟିଦେବେ। ଆଉ ରସୁଣ 6ରୁ 7ଟା କୋଲ ରସୁଣ ନେଇଯିବେ। କେତେ ଜଣଙ୍କ ଘରେ ରସୁଣ ଛେଚିକି ପକାନ୍ତି ଚୋପା ସହିତ, ମା ତ ଆମର ପକାନ୍ତି, ବହୁତ ବାସ୍ନା ହୁଏ ଶାଗ ଭଜା। ଆଉ କିନ୍ତୁ ଏଠି ଆମର ଘରେ ଚୋପା ଛଡ଼ା, କାରଣ ଆମ ଶ୍ୱଶୁରଙ୍କୁ ପସନ୍ଦ ନାହିଁ। ଚୋପା ଲାଗିଲେ ତାଙ୍କ ପାଟିରେ ଲାଗେ, ସେ ଭଲ ପାଆନ୍ତିନି। ତ ସବୁବେଳେ ସମସ୍ତଙ୍କ ମନ ନେଇକି ରାନ୍ଧିଲେ ଭଲ ଲାଗେ। ଯିଏ ଖାଉଛି ସେ ଖୁସ୍, ଯିଏ ରାନ୍ଧୁଛି ସେ ବି ଖୁସ୍। ଏବେ ଆସନ୍ତୁ ଶାଗ ଭଜା କରିବା। ଶାଗ ଭଜା ପାଇଁ ପ୍ୟାନ୍ରେ ଅଳ୍ପ ଟିକେ ତେଲ ନେଲେ, ଦେନ୍ ତା ଦେହରେ ରସୁଣ ଆଉ ପିଆଜ ଆଉ ଲଙ୍କା, ଆପଣ ଗ୍ରୀନ୍ ଚିଲି ଅର୍ କଞ୍ଚା ଲଙ୍କା, କଞ୍ଚା ଲଙ୍କା ଦେଇପାରିବେ ଅର୍ ଶୁଖିଲା ଲଙ୍କା ଦେଇପାରିବେ। ତ ମୁଁ ଶୁଖିଲା ଲଙ୍କା ଦେଇଛି, ଗୋଟା ପକାଇଦେଲି, କାରଣ ଝିଅ ଖାଇବନି ତ ଖାଲି ବାସ୍ନା ପାଇଁ ପକାଇ ଦେଇଛି। ତାପରେ ସରୁ ସରୁ କାଟିଥିବା କଖାରୁକୁ ଦେବେ। ଯେପର୍ଯ୍ୟନ୍ତ ହେଇନି, ଟିକେ ଢାଙ୍କି ଢାଙ୍କି ତାକୁ ସିଝେଇବେ। ତାର ଯେତିକି ହିଁ ମଏଶ୍ଚର୍ ତା ଭିତରେ ଥାଏ, ସେତିକି ମଏଶ୍ଚର୍ରେ ସେ ସିଝିଯିବ। ଏକ୍ସଟ୍ରା ପାଣି ଦେବା ଦରକାର ପଡ଼େନି କେବେ। ବାକି ରହିଲା ଶାଗକୁ ପକାଇବେ। ଶାଗକୁ ଭଲରେ ଟିକେ ଲୁଣ ଦେବେ ଟେଷ୍ଟ ଅନୁସାରେ, ଆଉ ଯଦି ଟିକେ ସ୍ଲାଇଟଲି ଚିନି ଦେବେ, କିନ୍ତୁ ମୁଁ ଆଜି ଦେଇନି, ସେମିତି ହିଁ ବହୁତ ଭଲ ଲାଗିଲା। କେତେ ଜଣ ଦିଅନ୍ତି, ନିଜ ଇଚ୍ଛା ଅନୁସାରେ ପକାଇବେ। ଦେଲେ ଭଲ, ନଦେଲେ ଭଲ। ବାକି ରହିଲା ତାକୁ ଢାଙ୍କିକି ଯେପର୍ଯ୍ୟନ୍ତ ସିଝିନି ସେତେ ପର୍ଯ୍ୟନ୍ତ ରାନ୍ଧିଦେବେ। ବାସ୍, ଶାଗ ଭଜା ଡନ୍। ନେକ୍ସଟ ଆମର ମେନୁରେ ରହିଲା ଡାଲମା। ଡାଲମା ବହୁତ ସିମ୍ପଲ୍ ଥିଲା। ଡାଲିକୁ ଫାର୍ଷ୍ଟ ଧୋଇ ଦେଇଥିବେ। ଧୋଇକି ଡାଲି ପକାଇଲେ, ତା ଦେହରେ ବଡ଼ ବଡ଼ କାଟିଥିବା କଖାରୁ ଦେଲି, ଆଉ ଲୁଣ, ହଳଦୀ ଗୁଣ୍ଡ ଆଉ 2ଟା ଆଳୁ ଦେଇଛି। ତାକୁ ବି ସେଇ କଖାରୁ ସେପ୍ର କାଟିବେ। ବାସ୍, ପାଣି ଦେଲେ, ହ୍ୱିସିଲ୍ ମାରିଦେବେ ଯେପର୍ଯ୍ୟନ୍ତ ଭଲରେ ଡାଲି ସିଝିନି। ତାପରେ ଆ ପାଇଁ ତଡ଼କା ପ୍ରିପେୟାର କରିବେ। ତଡ଼କାରେ ମୁଁ ବେଶୀ କିଛି ଦେଇନି, ନା ପିଆଜ, ନା ରସୁଣ, ନା ଅଦା, କିଛି ଦେଇନି ଆଜି। କେବଳ ହେଙ୍ଗୁ, ଜିରା ଆଉ ଲଙ୍କା, ଏ ତିନିଟା ଜିନିଷ ଦେଇଥିଲି। ବାସ୍, ତଡ଼କା ଦେଇଦେଲେ ଡାଲମା ବି ରେଡ଼ି। ଦେଖିଲେ ତ, କେତେ ଅଳ୍ପ ଜିନିଷରେ କେତେଟା ପ୍ରକାରର ଆମର ଡିଶ୍ ହେଇଗଲା। ଭାତ, ଡାଲମା, ଭଜା, ଶାଗ ଭଜା, ପୁରା ହେଲ୍ଦି ଆଉ ହୋମ୍ କୁକ୍ଡ ଆଉ ନ୍ୟୁଟ୍ରିସିୟସ୍ ବି। ଆଉ ଜାଣିଛନ୍ତି, କଖାରୁଟା ହାର୍ଟ ପାଇଁ ବହୁତ ଭଲ। ପ୍ଲିଜ୍ ଟ୍ରାଏ କର।